ଭାରତରେ ଏମିତି ଅନେକ ମନ୍ଦିର ରହିଛି ଯାହା ସେମାନଙ୍କର ବିଶେଷତା ପାଇଁ ବେଶ୍ ଜଣାଶୁଣା। ଏକ ବିଶେଷ ମନ୍ଦିର ବିଷୟରେ ଜାଣିବା ଯେଉଁଠାରେ ମାତା କାଳୀଙ୍କ ପାଖରେ ଲାଗି ହୋଇଥାଏ ସ୍ପେଶାଲ ଭୋଗ। ରାଜସ୍ଥାନର ନାଗର ଜିଲ୍ଲାରେ ମାତା କାଳୀଙ୍କର ଏକ ମନ୍ଦିର ରହିଛି ଯେଉଁଠାରେ ମାଙ୍କୁ ପ୍ରସାଦ ରୂପରେ ମଦ ଅର୍ପଣ କରାଯାଇଥାଏ। ଏଠାକୁ ଆସୁଥିବା ଭକ୍ତମାନେ ମାଙ୍କର ପୂଜା ପାଇଁ ସାଙ୍ଗରେ ମଦ ବୋତଲ ଧରି ଆସିଥାନ୍ତି। ଏଠାକାର ବିଶେଷ କଥା ହେଉଛି ମା କେବଳ ଅଢ଼େଇ କପ୍ ମଦ ପିଇ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ସେହିଭଳି ମାଙ୍କ ନିକଟରେ ଲାଗି ହେଉଥିବା ମଦ ପାତ୍ରରେ ଯଦି ଗୋଟେ ବୁନ୍ଦା ମଦ କମ୍ ଥାଏ ତେବେ ମା ଏହାକୁ ଗ୍ରହଣ କରନ୍ତି ନାହିଁ। ଭକ୍ତଙ୍କ କହିବା ଅନୁଯାୟୀ ଏକ ରୂପା କପ୍ ପୂର୍ଣ୍ଣ ମଦ ଦେବୀଙ୍କ ମୁହଁ ନିକଟକୁ ନେବା ମାତ୍ରେ ପାତ୍ରରେ ଥିବା ମଦ ଆପେ ଆପେ ଅଦୃଶ୍ୟ ହୋଇଯାଏ। ଏଠାରେ ମନ୍ଦିରର ପୂଜକମାନେ ଦେବୀଙ୍କ ସମ୍ମୁଖରେ ମଦ ଭର୍ତ୍ତି ଏକ ରୂପା କପ୍ ରଖନ୍ତି ଏବଂ ଆଖି ବନ୍ଦ କରି ତାଙ୍କୁ ପ୍ରସାଦ ରୂପେ ଅର୍ପଣ କରିଥାନ୍ତି। ଏହାପରେ କିଛି କ୍ଷଣ ମଧ୍ୟରେ କପ୍ରୁ ମଦ ଅଦୃଶ୍ୟ ହୋଇଯାଇଥାଏ। ମା ତାଙ୍କୁ ପ୍ରସାଦ ଅର୍ପଣ କରିବା ସମୟରେ ଏହାକୁ ତିନି ଥର କରାଯାଇଥାଏ ଏବଂ ତୃତୀୟ ଥର କପ୍ଟି ଅଧାପୂର୍ଣ୍ଣ ହୋଇଥାଏ। କୁହାଯାଏ ଯେ ଯଦି ମନସ୍କାମନା ଅନୁଯାୟୀ ମାଙ୍କୁ ପ୍ରସାଦରେ ମଦ ଦିଆଯାଏ ତେବେ ମାତା ଏହାକୁ ଅତି ସନ୍ତୁଷ୍ଟିରେ ଗ୍ରହଣ କରିଥାନ୍ତି। କିନ୍ତୁ ଯଦି ସମାନ ପ୍ରସାଦର ପରିମାଣ ଅଧିକ କିମ୍ବା କମ୍ ହୁଏ ତେବେ ମା ଏହାକୁ ଗ୍ରହଣ କରନ୍ତି ନାହିଁ। ସୂଚନା ଅନୁଯାୟୀ ପ୍ରାୟ 1170 ବର୍ଷ ପୂର୍ବେ ମାଙ୍କର ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।